ହାଇ ସାଙ୍ଗମାନେ, ନମସ୍କାର। ଆମେ ଆଜି ବାହାରିଛୁ ଗୋଟେ ଜାଗା ଆଉ ସେ ଜାଗାଟା ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଯିବା ପାଇଁ ଆମେ ସମସ୍ତେ ରେଡ଼ି ହେଇକି ବାହାରିକି ପଳେଇ ଆସିଲୁ ବସ୍ ଷ୍ଟାଣ୍ଡ ପାଖକୁ। ଆଉ ବସ୍ ଷ୍ଟାଣ୍ଡ ପାଖରେ ଅପେକ୍ଷା କରିଥିଲୁ, କିନ୍ତୁ ବସ୍ ଆସିନଥିଲା। ଫାଇନାଲି ବସ୍ ଆସିଲା, କିନ୍ତୁ ଗୋଟେ ବସ୍ ଆମେ ମିସ୍ କରିଦେଲୁ। ତାପରେ ସେକେଣ୍ଡରେ ଯେଉଁ ବସ୍ ଆସିଲା, ଆମେ ସେଇ ବସ୍ରେ ଉଠିଗଲୁ। କିଛି ବାଟ ଯାଇଛୁ, ଲାଡ଼ୁର ଦେହ ପୁରା ଖରାପ ହେଇଗଲା। କାହିଁକି କେଜାଣି, ବସ୍ରେ ବସିଲା ପରେ ତା'ର ବାନ୍ତି ହେଇଗଲା। କାହିଁକିନା ପ୍ରଥମ ଥର ସେ ବସ୍ରେ ବସିକି ଯାଉଛି ଆଉ ତା'ର ବସ୍ରେ ବସିବାର ଅଭ୍ୟାସ ହିଁ ନାହିଁ। ସେଥିପାଇଁ ବାନ୍ତି କରିକି ତା ଦେହଟା ପୁରା ଖରାପ ହେଇଗଲା। ଆଉ ତାକୁ ଦେଖିକି ବି ମୋ ଦେହ ବି ଖରାପ ହେଇଗଲା, କାହିଁକିନା ବାନ୍ତିଟାକୁ ଦେଖିଲେ ମୋତେ ବି ବାନ୍ତି ଲାଗେ। ଯାହା ଯେମିତି ହଉ, ପଳେଇ ଆସିଲୁ। ଆଉ ଆସିକି ଆମେ ରୁମ୍ରେ ପହଞ୍ଚିଲା ପରେ ମୁଁ ଟିକେ ଧୁଆଧୁଇ କରିକି ରେଡ଼ି ହେଇଯାଇଥିଲି। ତାପରେ ଲାଡ଼ୁ ଦେଖନ୍ତୁ, ଟିକେ ଏଠି ଖେଳୁଛି। ତା ଦିଦି ବବଲ୍ସ ବନେଇ ଦେଉଛି, ସେ ସବୁ ଫୁଟଉଛି। ତାପରେ ଏଠି ଗୋଟେ କାର ଅଛି। କହୁଛି, "ମାମା, ଏ କାରର ଡିକି ଖୋଲ, ମୁଁ ବସିବି। ଏ କାର ଖୋଲ, ମୁଁ ବସିବି।" କିନ୍ତୁ ଅନ୍ୟ ଜଣଙ୍କର କାର ଆଉ ସେ ବି ଲକ୍ ଥିଲା। ସେ ତାର ଚାରିପଟେ ବୁଲିକି କାର ଦେଖୁଥିଲା ଆଉ ତା ବାବାଙ୍କୁ ବି ଯାଇକି ଡାକି ଆଣିଲା, "ବାବା, ଏ କାରଟା ଖୋଲ, ମୁଁ ବସିବି।" ଏମିତି କହିକି ଟିକେ ଖେଳିଲା। ତାପରେ ବି ମୋତେ ଭଲ ଲାଗିଲା, କାହିଁକିନା ଗାଡ଼ିରେ ଯେମିତି ଅବସ୍ଥା ତାର ହେଇଯାଇଥିଲା। ଆଉ ତାପରେ ଏଇଠି ଦେଖନ୍ତୁ, ଆମର ଗୋଟେ ଗୋଲାପ ଗଛରେ କେତେ ସୁନ୍ଦର ଫୁଲ ଫୁଟିଛି। ତାପରେ ଆମର ରୋଷେଇ, ଏଇଠି ଦେଖନ୍ତୁ, ମାଛ ତରକାରୀ ହେଇଛି। ମାଛ ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ତାପରେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେଲା ପରେ ରେଡ଼ି ହେଇଯିବ ଆମର ମାଛ ତରକାରୀ। ତା ସହିତ ଭାତ ବି ହେଇଛି, କାହିଁକିନା ଆମେ ଯେହେତୁ ଆସିକି ପହଞ୍ଚିଲୁ, ସେଥିପାଇଁ ରୋଷେଇ ଆଗୁଆ ହେଇନଥିଲା। ଟିକେ ଗରମ ଗରମ ଖାଇଲେ ଭଲ ଲାଗିବ। ଆଉ ଏଠି ଦେଖନ୍ତୁ, ତରକାରୀ ତ ରେଡ଼ି ହେଇଛି। ଭାତ ହେଇସାରିଲା ପରେ ମୁଁ ଆଣିକି ଖାଇ ଦେଇଥିଲି ଆଉ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଥିଲା। ଖାଇବାକୁ ପୁରା ମଜା ଆସିଗଲା ସାଙ୍ଗମାନେ। ତାପରେ ଆମେ ଆଉ କେଉଁଠିକି ଗଲୁ, କ'ଣ କଲୁ, ଦେଖିବେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ, ବାଏ ବାଏ।